ହ୍ୟାଲୋ ହାଇ ସାଙ୍ଗମାନେ ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭକାମନା। ଏଠି ଆମର ନିତିଦିନିଆ ଟାଇମ ହେଲା ବିଟ୍ ଜୁସ୍, ବିଟ୍, ଅଁଳା, ଗାଜର ଫାଜର ପକେଇକି ତ ଆପଣମାନେ ଜାଣିଛନ୍ତି ଆମର ଡେଲି ରୁଟିନ ଏଇଟା। ଆପଣମାନେ ବି ପ୍ଲିଜ ଦୟାକରି ଏଇ ଟାଇପର ରୁଟିନକୁ ଫଲୋ କରନ୍ତୁ, କାହିଁକି ନା ଏ ଦେହ ପାଇଁ ବହୁତ ଭଲ। ସକାଳୁ ସାଙ୍ଗମାନେ ଆମେ ବହୁତ ବ୍ୟସ୍ତତା ଭିତରେ ଥିଲି, ସେଥିପାଇଁ ଆମେ ମନ୍ଦିର ଦର୍ଶନ ଟିକେ ବି କରିପାରିନଥିଲୁ। ସେଥିପାଇଁ ରାତି ହେଇଗଲା ଆସୁ ଆସୁ। ସନ୍ଧ୍ୟାରେ ଆସିଥିଲେ ବି କରିପାରିନଥାନ୍ତୁ, ମନ୍ଦିର ବହୁତ ଜୋରରେ ଗହଳି ଥିଲା, ବହୁତ ଲାଇନ ଲମ୍ବି ଥିଲା, ସେଥିପାଇଁ ଭଲରେ ହେଇନଥାନ୍ତା। ରାତିରେ ଆସିଲୁ, ଆରାମ ସେ ଦର୍ଶନ କଲୁ। ଇଏ ହେଲା ଆମ ସାଇବାବାଙ୍କ ମନ୍ଦିର। ଭିତର ଦୃଶ୍ୟ ତ ଆପଣମାନଙ୍କୁ ମୁଁ ଜମା ବି ଦେଖେଇ ପାରିବିନି, କାହିଁକି ନା ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ସେଥିପାଇଁ ବାହାର ଦୃଶ୍ୟ ଦେଖେଇଦେଲି। ଏଠି ଆମ ଭଉଣୀ ବସିକିନି ଦୋଳି ଖେଳୁଛି, ଛୋଟ ଛୋଟ କୁକୁର ମାନଙ୍କୁ ଟିକେ ଖାଇବା ପିଇବାକୁ ଦେଇଦେଲୁ। ଏଠୁ ଆମେ ବାହାରି ଗଲୁ ଆମ ଇଏ ମାନେ ଚା ପିଇବା ପାଇଁ। ଆପଣ ମାନେ ପିଅନ୍ତି ନା ଶୀତ ଦିନେ ଏଇଭଳିଆ ଚା? ଏଇଭଳିଆ ସମସ୍ତେ ମିଶିକି ଚା ପିଇବେ, କେମିତି ଲାଗୁଛି ଏନ୍ଜୟ କରିବେ ମତେ କହିବେ କମେଣ୍ଟ ସେକ୍ସନରେ। ହଁ, ତାପରେ ହେଠୁ ଆମେ ବାହାରି ଗଲୁ ଟିକେ କିଛି ଖାଇବା ଜିନିଷ ଆଣିବା ପାଇଁ, କାହିଁକି ନା ରାତିରେ ଆଉ ଘରେ କିଛି ରୋଷେଇ ହେଇନି, ବାହାରୁ କିଣିକିନି ଖାଇଦବୁ ବୋଲି କହିଲୁ। ସେଥିପାଇଁ ସେମାନେ ଏଠି ପ୍ୟାକିଂ କରୁଛନ୍ତି। ଏଇଟା ଆମେ ଦି ଭଉଣୀ ଟିକେ ଗପସପ୍ ମାରୁଥିଲୁ। ଭିଡିଓ ଆସିବାଟା ଟିକେ ଡେରି ହେଇଗଲା, କାହିଁକି ନା ବହୁତ କାମ ଥିଲା କାଲି, ସେଥିପାଇଁ ମୁଁ କରିପାରିନଥିଲି। ଯଦି ଭିଡିଓ ଭଲ ଲାଗେ ଲାଇକ୍